ହାଣ୍ଡି ଗଡ଼ିଆ ଜ୍ୱରରେ ଗେଣ୍ଡା ଆତଙ୍କ, ଖାଇଯାଉଛନ୍ତି ପନିପରିବା, ରାତିକ ଭିତରେ ଗଛପତ୍ର ନିପା। କୋବି ହେଉ କି ଅମୃତଭଣ୍ଡା, ସବୁ ଗଛରେ ଲାଗିଛନ୍ତି ଶହ ଶହ ଗେଣ୍ଡା। ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗାଁର ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ଗେଣ୍ଡା। ଚାଷୀ କରିଥିବା ପନିପରିବା ଉପରେ ଗେଣ୍ଡାଙ୍କର ଆକ୍ରମଣ, କୋବି ଫୁଲ ନ ଧରୁଣୁ ନିପାତ କରିଦେଉଛନ୍ତି ଗେଣ୍ଡା। ସେହିପରି ଅମୃତଭଣ୍ଡା ଗଛରେ ମଧ୍ୟ ଲାଗିଛନ୍ତି ଶହ ଶହ ଗେଣ୍ଡା। ବ୍ୟାଙ୍କ ଋଣ ଓ ମହାଜନୀ ଋଣ ଆଣି ଚାଷ କରିଥିବା ଚାଷୀ ଋଣ ଟଙ୍କା ପରିଶୋଧ କେମିତି କରିବେ ଚିନ୍ତାରେ। ଗେଣ୍ଡା ଲାଗି ହେକ୍ଟର ହେକ୍ଟର ପନିପରିବା ଚାଷ ନଷ୍ଟ, କଣ କରିବେ କିଛି ବୁଦ୍ଧି ବାଟ ପାଉନାହାନ୍ତି ଚାଷୀ। ବର୍ଷା ଫୁଲକୋବି କରିଛେ ଆଉ ପାତରଘଣ୍ଟା ବି ଲଗେଇଛେ, ତ ଚାଷ କରିଛୁ। ରାତିରେ ଗେଣ୍ଡାଟା ଆସୁଛି ଆଉ ରାତି ରାଟରୁ ଆସିକରି ସକାଳେ 5 ବଜା ପର୍ଯ୍ୟନ୍ତ ସେ ଚାଷକେ ନଷ୍ଟ କରି ପଲଉଛି। ତ କେତେ ଦିନ ଆମେ ରାତିରେ ଖଟିବୁ, ଖଟଲା ଦିନ ଖଟିଲୁ, ଏବେ ନେଇପାରିକରି ଲାଷ୍ଟରେ ଛାଡ଼ିଦେଲୁ, ତ ବହୁ ନଷ୍ଟ କରିଦେଲା। ମୁଁ ଲୋନ୍ ବି କରିଛି ଷ୍ଟେଟ୍ ବ୍ୟାଙ୍କରେ, ତ ମୋ ପିଲା ଛୁଆ ପଢ଼ାବା ଲାଗି ବି ପଇସା ପତ୍ର ବି ନେଇନ। ଚାଷ ଯଦି ହେଇଥିତା ବୋଲେ ମୁଁ ପିଲା ଛୁଆ ପଢ଼ା ଲାଗି ଘର ଚଲା ଲାଗି ମୋର ସୁବିଧା ହେଇଥିତା। ନିର୍ଭର କରିବା ଲୋକ ଆଜ୍ଞା, ଚାଷ କରିକରି ଆମେ ପରିବାର ଚଲାସୁଁ। ମାତ୍ର ବ୍ୟାଙ୍କରୁ ଲୋନ୍ କରିକରି ଆଣିଲି ଆଜ୍ଞା, ଆଉ ଚାଷ କରିଛେଁ, ଲୋକାଲ ଟଙ୍କା ବି ଆଣିକରି ଚାଷ କରିଛେଁ। ମାତ୍ର ଦିନ ଭଳିଆ ପରିସ୍ଥିତିରେ ଏବେ ସବୁ ଗେଣ୍ଡା ଶଙ୍ଖପୋକ ଲାଗିକରି ଆଜ୍ଞା ସବୁ ଚାଷକେ ନଷ୍ଟ କରିଦେଲା, ତୁହାକେ ତୁହା ବର୍ଷା ହେଇକରି ଆଜ୍ଞା। ଏ ଲକଡାଉନରେ କୌଣସି କମେଇବିନି, ଘରେ ବସି ଦେଇକରି ଆଜ୍ଞା ଘରକେ ଜି କରି ଆମେ ଚାଷବାସ କରିକରି ପରିବାର ଭୂତି କୁତିଆର ପଇସା ବି ଦେଇନି ପାରିଲା ଆଜ୍ଞା। ରାତି ତମାମ ଗେଣ୍ଡା ପନିପରିବା ଉପରେ ବସି ପତ୍ର ସବୁକୁ ଖାଇଦେଉଛନ୍ତି। ଚାଷୀଙ୍କ ଠାରୁ ଖବର ପାଇ ଧର୍ମଗଡ଼ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ ଚାଷ ଜମି ବୁଲି ଦେଖିବା ସହ ଗେଣ୍ଡା ଉପଦ୍ରବରୁ ରକ୍ଷା ପାଇବାକୁ କେଉଁ କୀଟନାଶକ ପକାଇବେ ଚାଷୀଙ୍କୁ କହିଛନ୍ତି। ତେବେ କେତେ ପନିପରିବା ଚାଷ କ୍ଷୟକ୍ଷତି ହୋଇଛି ତାହା ଆକଳନ କରି ସମସ୍ତ ରିପୋର୍ଟ ବିଭାଗକୁ ପଠାଇ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏଇଟା ରାତିର 6-7 ବାଜିଲେ ଆସିକିନା ପୁରା ଚରି ଦେଉଛି, ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି ଚାଷୀ। ତେଣୁକରି କ୍ଷତିପୂରଣ ସରକାର ନେଇଦେଲେ ଆମେ ଚାଷୀ ବଞ୍ଚିନିପାରୁ, ତ ଏତା ପ୍ରତିକାର ପାଇଁ ଆମେ ସରକାରକେ ଜଣାଇଛୁଁ। ସେଥିପାଇଁ ଆମେ ଯାଇକରି ଦେଖି ଆସିଥିଲୁ ଏବଂ ସମସ୍ତ ଲୋକଙ୍କୁ ଡାକିକରି ଗୋଟେ ବୁଝାଇଥିଲୁ କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ, ବିଭିନ୍ନ ଉପାୟ ସବୁ ଲୋକମାନଙ୍କୁ ବୁଝେଇକରି ଆସିଛୁ। ଆଉ ସେଥିପାଇଁ ଆମେ ତ ବର୍ତ୍ତମାନ ସବିଶେଷ ଚାଷୀ ୱାଇଜ୍ ସଂଗ୍ରହ କରୁଛୁ, ତାପରେ ଆମେ ସରକାରଙ୍କୁ ତାର ଗୋଟେ ରିପୋର୍ଟ ସବମିଟ୍ କରିବୁ, ତାପରେ ଯାହା ନିୟମ ଅନୁସାରେ ପଦକ୍ଷେପ ନେବୁ। କରୋନା କାଳରେ ବହୁ କଷ୍ଟରେ ଅର୍ଥ ଯୋଗାଡ଼ କରି ଚାଷ କରିଥିଲେ ଚାଷୀ, ଗେଣ୍ଡା ସବୁକିଛି ଉଜାଡ଼ି ଦେବା ପରେ ଚାଷୀଙ୍କ ଉପରେ ଏହା ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।